ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୁରୁଦିନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଡ଼ଗୁଲନ ଇଠୁ ନିରୋଲାର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଠାନେ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ୍ର ଲାଗି ପୁଲିଂ ଅଫିସର୍ମାନଙ୍କୁ ନେଇକରି ଗୋଟିଏ ତାଲିମ କୁରିଆ ବିଡ଼ିଓ ତ୍ରିବିକ୍ରମ କୁମ୍ରାଙ୍କର ମଙ୍ଗଧରା ଅନୁସାରେ ହେଇଛି। କୁରିଆନୁ ତହସିଲଦାର ଅକ୍ଷୟ କୁମାର ବାଗ, ଅତିରିକ୍ତ ତହସିଲଦାର ଅର୍ଜୁନ ମାଝି, ଜିପିଇଓ ବଶିଷ୍ଠ ମୁଣ୍ଡ ଯୋଗ ଦେଇକରି ତର୍କିଥା ଉପରେ କର୍ମକର୍ତ୍ତାମାନଙ୍କୁ ଶିଖାଇଥିଲେ। ମୋଟ 56 ଜଣ ତାଲିମ ନେଇଛନ୍। କାଲକେ ଫେର ଗୋଟେ କୁରିଆ ହେବା ବୋଲି ବିଡ଼ିଓ ସୂଚନା ଦେଇଛନ୍। ଭୋଟ କେନ୍ଦ୍ରରେ କାମ କରବାର କର୍ମଚାରୀମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।